ବେଟି ବଚାଓ ବେଟି ପଢ଼ା ପରିବେଶ ସଂରକ୍ଷଣର ବାର୍ତ୍ତା ନେଇ ମହାରାଷ୍ଟ୍ରର ସତ୍ରା ଜିଲ୍ଲା ଅନ୍ତର୍ଗତ ବୈଠାଠାରୁ ଦୁଇ ମାସ ତଳୁ ବିକାଶ ଜଗନ୍ନାଥ ସିଂ ଦେଓ ବାହାରି ସାରା ଦେଶ ଭ୍ରମଣ କରୁଛନ୍ତି। ଗତକାଲି ଓଡ଼ିଶାର କୋରାପୁଟ ଜିଲ୍ଲାର ଜୟପୁରରେ ପହଞ୍ଚିଛନ୍ତି। ସେ ସେଠାରେ ପହଞ୍ଚିବା ପରେ ବେଟି ବଚାଓ ବେଟି ପଢ଼ା ପରିବେଶକୁ ବଞ୍ଚାଅ ଗଛ ଲଗାଇବା ଜଳ ସଂରକ୍ଷଣ କରିବା ପଲିଥିନ ବ୍ୟବହାର ନ କରିବା ହେଲମେଟ୍ ପିନ୍ଧିବା ଆଦି ସଚେତନ କରୁଛନ୍ତି। ସେ ଏକ ବାଇକ୍ ଯୋଗେ ଆଠଥର ଭାରତ ଭ୍ରମଣ କରି ଏହି ବାର୍ତ୍ତା ବାଣ୍ଟୁଛନ୍ତି। ସେ ବର୍ତ୍ତମାନ ଗୁଜରାଟ ରାଜସ୍ଥାନ ଦିଲ୍ଲୀ ହରିୟାଣା ଜାମ୍ମୁ କାଶ୍ମୀର ଉତ୍ତରାଖଣ୍ଡ ୟୁପି ଝାଡ଼ଖଣ୍ଡ ବିହାର ଆସାମ ମଣିପୁର ନେପାଳ ଭୁଟାନ ମ୍ୟାମାର ସିକିମ୍ ପଶ୍ଚିମବଙ୍ଗ ଛତିଶଗଡ଼ ଝାଡ଼ଖଣ୍ଡ ଦେଇ ଓଡ଼ିଶାରେ ପହଞ୍ଚନ୍ତି। ଓଡ଼ିଶା ପରେ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ କେରଳ କର୍ଣ୍ଣାଟକ ଗୋଆ ଦେଇ ମହାରାଷ୍ଟ୍ରରେ ପହଞ୍ଚିବେ। ରାତ୍ର ହୋଇଗଲେ ମନ୍ଦିର ଧର୍ମଶାଳା ଗୁରୁଦ୍ୱାରରେ ରାତ୍ରଯାପନ କରନ୍ତି। ଦେଶ ପ୍ରତି ଥିବା କର୍ତ୍ତବ୍ୟ ନିମନ୍ତେ ସେ ବାଇକ୍ ଯାତ୍ରାରେ ବାହାରୁଛନ୍ତି। ବର୍ତ୍ତମାନ ସୁଦ୍ଧା 1,94,000 କିଲୋମିଟର ଯାତ୍ରା କରିଛନ୍ତି। ସେ ବାଇକ୍ ନିଜର ଅତ୍ୟାବଶ୍ୟକ ଜିନିଷ ରଖିଥିବା ବେଳେ ଜାତୀୟ ପତାକା ସହ ଛତ୍ରପତି ଶିବାଜୀଙ୍କର ପତାକା ଲଗାଇ ବାଇକ୍ରେ ଭ୍ରମଣ କରୁଛନ୍ତି। ଭ୍ରମଣ ସମୟରେ ବାଂଲାଦେଶ ବର୍ଡର ପାକିସ୍ତାନ ବର୍ଡର ଚୀନ ବର୍ଡର ଚାଇନା ବର୍ଡର ବାଂଲାଦେଶ ବର୍ଡର କନ୍ୟାକୁମାରୀରେ ଜାତୀୟ ପତାକା ଏବଂ ଛତ୍ରପତି ଶିବାଜୀଙ୍କର ପତାକା ଲଗାଉଥିବା ସେ ସୂଚନା ଦେଇଛନ୍ତି। ଲୋକମାନେ ପେଟ୍ରୋଲ ଖାଇବା ଆଦି ଦେଉଥିବା ବେଳେ ଲିଙ୍କା ବୁକ୍ ଅଫ୍ ରେକର୍ଡ ପାଇବା ଲକ୍ଷ୍ୟ ରଖିଥିବା ସେ ସୂଚନା ଦେଇଛନ୍ତି। ମୁଁ ଶଙ୍କର ସିନ୍ଦେ, ମୁଁ ଗୋଟେ ବିଜନେସ୍ମ୍ୟାନ୍। ତାଙ୍କେ ସକାଳୁ ମୁଁ ଦେଖିଲି ଆସୁଥିଲେ, ରଖିକି ପଚାରିଲି ଏଇଟା କ'ଣ କ'ଣ ହେଲା। ତାଙ୍କେ କହିଲେ 3,00,000 ହେବ ମୁଁ ଯାତ୍ରା କରିସାରିଛି, ଆହୁରି 1,10,000 ମୋର ଯାତ୍ରା ଅଛି। ଏବେ ମୁଁ ଘରୁ ବାହାରିକି 2 ମାସ ପାଖାପାଖି 3 ମାସ ହେଲାଣି। ଏସବୁ ପଚାରିଲାରୁ ମୁଁ ଯାହା ଆମର ହେବ ସାହାଯ୍ୟ ଆମେ କରୁଛୁ। କ'ଣ ସେ ସଚେତନ ବେଟି ବଚାଓ ଆର୍ ଗଛ ଲଗାଇବା ଇଏ କରୁଛନ୍ତି। ଆଉ ଦେଖିଲି ପଢ଼ିଲି, ମୁଁ ଦେଖିକି ପଢ଼ିକି ସେ 3-4 ଭାଇମାନଙ୍କୁ କହିଲି, ତାଙ୍କେ ମୁଁ ସାହାଯ୍ୟ କଲେ। ସାର୍ ମେରା ନାମ ହେ ବିକାଶ ଜଗନ୍ନାଥ ସିନ୍ଦେ, ମୁଁ ସତାରା ଡିଷ୍ଟ୍ରିକ୍ଟ ୱାଟର କିରୋଲି ତହସିଲ କୋରେଗାଓ ଇଏ ମୁଁ ଛୋଟ ସେ ଗାଁ କହୁ ମହାରାଷ୍ଟ୍ର କା। ମୁଁ ପୁରା ଇଣ୍ଡିଆ କା ଭ୍ରମଣ କର ରହା ହୁଁ, ଯେନ୍ କି ମେରେକୁ 2.5 ମହିନା ହୋଗ ହେ ହମ ଘର ସେ ନିକଲେ। ୱହାଁ ସେ ଗୁଜରାତ ରାଜସ୍ଥାନ ଦିଲ୍ଲୀ ହରିୟାଣା ଜମ୍ମୁ କାଶ୍ମୀର ହିମାଚଳ ପ୍ରଦେଶ ଉତ୍ତରାଖଣ୍ଡ ୟୁପି ୟୁପି ଝାଡ଼ଖଣ୍ଡ ବିହାର ନେପାଳ ସିକିମ୍ ୱେଷ୍ଟ ବେଙ୍ଗଲ ଆସାମ ଅରୁଣାଚଳ ପ୍ରଦେଶ ନାଗାଲାଣ୍ଡ ମଣିପୁର ମିଜୋରାମ ତ୍ରିପୁରା ମେଘାଳୟ ୱେଷ୍ଟ ବେଙ୍ଗଲ ଫିର ଛତିଶଗଡ଼ ଝାଡ଼ଖଣ୍ଡ ଓଡ଼ିଶା ମେ ଆବି ଆୟା ହୁଁ। ଆବି ୟା ସେ ଯାଏଗେ ତେଲେଙ୍ଗାନା ଆନ୍ଧ୍ର ତାମିଲନାଡ଼ୁ କେରଳ କର୍ଣ୍ଣାଟକ ଗୋଆ ଆର୍ ମହାରାଷ୍ଟ୍ର। ଏ ଯାତ୍ରା କା ଉଦ୍ଦେଶ୍ୟ ଅଛା କି ଏ ବେଟି ବଚାଓ ବେଟି ପଢ଼ାଓ ପେଡ଼ ଲଗାଏ ପର୍ଯ୍ୟାବରଣ ବଚାଏ ହେଲମେଟ ପେହନିଏ ये इसे का हम संचार पूरे भारत में करते हैं, पूरे इंडिया में करते हैं। अभी गुजरात राजस्थान वहाँ तो हम कम से कम 1,000 के ऊपर स्कूल में जाके ये हम संदेश दे रहे हैं। हमारा ये ऐसा है कि मिशन है कि हम पूरे इंडिया के स्कूल में जाके ये हम संदेशा भेजते हैं। उसके बाद हमारे हर जगह पे जैसे कि खरदुंगला टॉप लेह लद्दाख तुरतुक पाकिस्तान बॉर्डर सियाचिन बॉर्डर हानले चीन बॉर्डर उसके बाद सिक्किम गंगटोक नथुला पास चाइना बॉर्डर उसके बाद तवांग अरुणाचल प्रदेश चाइना बॉर्डर परशुराम कुंड म्यांमार बॉर्डर बांग्लादेश बॉर्डर के ऊपर हम हमारे छत्रपति शिवाजी महाराज का झंडा लहराते हैं और ये हमारे भारत माता का तिरंगा भी लहराते हैं। और हर जगह कन्याकुमारी जाएंगे उसके बाद उधर भी झंडा लगाएंगे और उसके बाद हम केरला होके हमारे महाराष्ट्र में जाएंगे। सर अब तो हम आपको बोल रहे हैं ना, हम बेटी बचाओ बेटी पढ़ाओ पर्यावरण बचाए पेड़ लगाए हेलमेट पहनिए वाटर बचाए यही का हम सभी को संचार संदेशा देते हैं। और या भी ये हमारा 94,000 किलोमीटर हो गए, और भी हम पूरा इंडिया में 2-4 बार घूमेंगे जब तक हमारा बस चले उस तक। और जिस दिन हमारा बस खत्म हुआ उस टाइम हम पैदल जाके हम ये संचार देते रहेंगे। आपका परिवार फैमिली कैसे है? हमारा तो घर में हमारी वाइफ है, एक बेटा है, वो जॉब करके पढ़ता है, बड़े भाई है और उनकी फैमिली है, वो सब हम खेती है हमारे 2-3 बीघा उसमें हम गुजारा करते हैं। अभी जो घूम रहे हैं आप कैसे कर रहे हैं? ये तो तेल पान का खर्चा तो आम लोग कोई पेट्रोल देता है कोई खाना देता है हेल्प करते हैं लोग तो ऐसा ही चलता है। जयपुर जोगेंद्र सिंह, ओडिशा मोबाइल टीवी।